ହେବା ପରେ ପୁଣି ତେଜିଲା ଗଞ୍ଜେଇ ଚୋର ଚାଲାଣ। ଦୁଇଟି ପୃଥକ ଘଟଣାରେ ନବରଙ୍ଗପୁର ସଦର ଥାନା ପୋଲିସ ଦ୍ୱାରା ଗଞ୍ଜେଇ ଜବତ କରିଛି। ଦୁଇଟି ଗାଡ଼ି ଯୋଗେ ଗଞ୍ଜେଇ ଚୋର ଚାଲାଣ ହେଉଥିବା ଏକ ବିଶେଷ ସୂତ୍ରରୁ ଖବର ପାଇ ନବରଙ୍ଗପୁର ଏସ୍ପି ନୀତିଶ କୁଲର ସ୍କନଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ପୋଲିସ ନବରଙ୍ଗପୁର ସହର ନିକଟରେ ନବରଙ୍ଗପୁର ପୋଲିସ ଥାନା ଅଧିକାରୀ ପ୍ରତୀଷ ମହାପାତ୍ରଙ୍କ ନେତୃତ୍ୱରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଅଟକି ରହିଥିଲେ। ଏହି ସମୟରେ କୋରାପୁଟ ଜିଲ୍ଲାର ନବରଙ୍ଗପୁର ଅଭିମୁଖେ ଆସୁଥିବା ଗାଡ଼ିକୁ ଯାଞ୍ଚ କରିବା ସମୟରେ ଦୁଇଟି ଗାଡ଼ିକୁ ପୃଥକ ଭାବେ ଗଞ୍ଜେଇ ଜବତ କରିଛି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଗୀତା ମୁର୍ମୁଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇରେ ଓଜନ କରିଥିଲେ। ଓଜନ ସମୟରେ ଗୋଟିଏ ଗାଡ଼ିରୁ 101 କିଲୋ ଓ ଅନ୍ୟ ଗାଡ଼ିରୁ 51 କିଲୋ ଓଜନର ଗଞ୍ଜେଇ ଜବତ କରିଛି। ତଦନ୍ତ ସମୟରେ ଏହି ତିନୋଟି ଗାଡ଼ିର କୋରାପୁଟ ଜିଲ୍ଲା ସେମଲିଗୁଡ଼ାରୁ କଳାହାଣ୍ଡି ଜିଲ୍ଲା କକ୍ସରାକୁ ଚାଲାଣ ହେଉଥିବା ନେଇ ପୋଲିସ ଜାଣିବାକୁ ପାଇଛି। ଘଟଣାରେ ସ୍ମଗ୍ଲିଂ ଅଭିଯୋଗରେ 152 କିଲୋ ଗଞ୍ଜେଇ ସହ 6 ଜଣ ଗିରଫ କରି 3ଟି ଗାଡ଼ି ଜବତ କରିଛି। ଏଥିସହ 90,000 ଟଙ୍କା, ଗୋଟିଏ ଭେରିଟୋ, ଗୋଟିଏ ଇଣ୍ଡିଗୋ ଓ ଗୋଟିଏ ଟାଟା ମ୍ୟାଜିକ୍ ଗାଡ଼ି ଜବତ କରିଛି। ଗିରଫମାନଙ୍କ ମଧ୍ୟରେ କକ୍ସରାରେ ସୁରେନ୍ଦ୍ର ନାୟକ, ଶୁଭୁଲାଲ ତକରିଆ, ଆଶୁ ନାୟକ ଏବଂ ସେମଲିଗୁଡ଼ାରୁ ବିଜୟ ଜାନିଙ୍କ ଗାଡ଼ିରୁ 101 କିଲୋ ଓ ଅନ୍ୟ ଗାଡ଼ିରୁ ସେମଲିଗୁଡ଼ାରୁ ରତନ ପଣ୍ଡାକା ସତୁପ ଖରାଙ୍କ ଗାଡ଼ିରୁ 51 କିଲୋ ଓଜନର ଗଞ୍ଜେଇ ଜବତ କରିଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।